रह रह काठुरिया नहाणई गछ से गछ दब आमको जे काठ काठरे रोषेई करी खाइबा मटन काई मिछटारे तू हऊ छन छन तू घंटे रंगरे आम बसिଛୁ ବର୍ତ୍ତମାନ। ଯାଉ ତମେ ପାଇଛ ପଢନି ପାଇ ହଉ ରଖିଦିଅ। ଜୟ ମା ଅନ୍ନପୂର୍ଣ୍ଣା ସାଙ୍ଗମାନେ ଲାଗିଗଲା ଚୁଲି ଲଗାଉଛନ୍ତି ଆମ ବଡ଼ ପଣ୍ଡା କରିବେ କ'ଣ ମଟନ ତରକାରୀ ଦେଖୁଛନ୍ତି କଟା ହେଇଛି ଆଳୁ ଆଉ ପିଆଜ ବଟା ହେଇଛି ଅଦା ଆଉ ରସୁଣ ସବୁ ତ ରେଡ଼ି କାଠ ବି ରେଡ଼ି। ଏଇ ଜାଗାଟା କେଉଁଠି ଆପଣ ମୋତେ କମେଣ୍ଟ କରି କହିପାରିବେ? ଟୁଇଷ୍ଟଟା କ'ଣ ମୁଁ ଲାଷ୍ଟରେ ଜଣେଇବି ସେଇଟା ଅଲଗା କଥା କିନ୍ତୁ ଲୋକେସନଟା କେଉଁଠି ମୋତେ ନିହାତି କମେଣ୍ଟରେ ଜଣେଇବେ। ଯଦି ବି ଜାଣିନାହାନ୍ତି ମୋତେ କମେଣ୍ଟରେ କହିବେ ଜାଗାଟା କେଉଁଠି ହୋ ଏତେ ସବୁଜିଆ ଏତେ ଶସ୍ୟ ଶ୍ୟାମଳା ଏତେ ସବୁଜ। ହଉ ଠିକ୍ ଅଛି ଚାଲନ୍ତୁ ଆଗକୁ ଆଗେଇବା କ'ଣ ହେଉଛି ଆଗକୁ। ଆଉ ବଡ଼ ପଣ୍ଡା ତ ଚୁଲି ଲଗାଉଛନ୍ତି ଦେଖାଯାଉ କାହା ମୁଁ ଚାହିଁଥିଲି ଧୂଆଁରେ ଖାଲି ଧୂଆଁ ଇସ୍ ଲାଗିଛି ନିଆଁ ବସିଛି କଢ଼େଇରେ ଅଛି ତେଲ ତାହେଲେ ରୋଷେଇଟା ହେବ। ଆଉ ପଡ଼ିଗଲା ପିଆଜ ଇହେ ୱେଟ୍ ତେଲ ଏତେ ମାତ୍ରାରେ ତାତି ଯାଇଥିଲା ଯେ ପିଆଜ ପକାଇବା ଆଗରୁ ମୁଁ ଗୋଟା ମସଲା ଟିକେ ପକାଇ ପାରିଲିନି। ଓହ ଟେନସନ୍ କିସ୍ ବାତ କି ସୁବିଧା ସୁଯୋଗ ଦେଖି ପକାଇ ଦେବା ଆଉ କ'ଣ। ଏଥିରେ ତେଲ ଏତେ ମାତ୍ରାରେ ଗରମ ହେଇଥିଲା ଯେ ଗୋଟା ମସଲା ପକାଇଥିଲେ ପୁରା ପୋଡ଼ି ଯାଇଥାନ୍ତା। ତ ପିଆଜକୁ ଟିକେ ଅଡ଼େଇକି ସେ ତେଲରେ ଗୋଟା ଗରମ ମସଲା ପକାଇ ଦିଆଯିବ ନା କ'ଣ କହୁଛନ୍ତି? କିଛି ନାହିଁ ମ ଟେଷ୍ଟ ହେବ ଟୋଟାଲି ଟେଷ୍ଟ ମାନେ ପୁରା ଚାଟିବେ ଆଉ ବାସନ ଧୋଇବା ପାଇଁ ପଡ଼ିବନି। ଆଉ ଘାଣ୍ଟି ଚାଲ ମୋ ହାତରେ ଖୁସୁନି ରହିଛି ମାନେ ଆଳୁ କଷା ବି ଆଳୁ ଚକଟା ହେଇଯିବ। ଭାଇ ମୋର ମଟନଟି ପକାଇ ଦେଇଛି ମଟନ ଦେଖିବା ମଟନ କଷାଟା ହେବ। ହେଉଛି ମଟନ ହେଲେ ବାଜୁଛି ଚିକେନ ଆଉ ଚିକେନ ବି ନାଙ୍ଗ ନାଙ୍ଗ। ଖାଇଯା ସେ ରଖିଛ ମୋଟେ ନା ମୁହଁ ଦେଖାଉନି ପରନ୍ତୁ ପୁରୀ ଖୋଲ ମାନେ ଆଜି ଆମେ ସେମିଫାଇନାଲ ଫିଷ୍ଟ କରୁଛୁ ମଟନ ଆଉ ଆପଣ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି ଚାଲି ଆସନ୍ତୁ। ଆପଣଙ୍କ ମଟନ କେତେ ବାଟ ଗଲା? ବହୁତ ଆଗେଇଲାଣି ଆଉ ଟିକେ ଖାଲି ନା ଗଲେ ଆମେ କ'ଣ କହିବୁ? ପାଖକୁ ଶୁଣି ଆମେ ପୁରା କରୁଛୁ ଏଇଟା ବିରିୟାନୀ ଆମ ସାଙ୍ଗରେ ଯଦି ନ୍ୟାୟବସ୍ଥା ପାଇବା ପାଇଁ ଆସିଛନ୍ତି ଆସନ୍ତୁ। ଥଣ୍ଡା ହେଇଗଲା ଦେଖା ମତେ ଆପଣଙ୍କୁ କାଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ନ୍ୟୁ ଇୟର ନଟ୍ ଗଡ୍। ଆପଣ କିଛି କହିବେ? ହାଏ ସାଙ୍ଗମାନେ ମଟନ ବାସ୍ନା ପୁରା ଫୁଟିବା ଉପରେ ହେଲାଣି। ଖାଇଯା ତାପରେ ଖାଇଯା କାଠ କାଲା ଯେ ବାଜି ହଉଥିଲା
दस सेकेंड भल्ला मु पाइली सुन पापुड़ी देई चुटी चाची देलु नंडा मु हेलु तो दुनिया रे खुशी रे अछु तुम मरुची एका दुख मो भाग्य रे लेखा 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 तू चाली गलु 150 टकिया हिल पिधी आउ कहा साथी रे मु पेटेची आबो गाँ दने साउ काउंटर आगे रे एमिति का धोखा देले एले बोले मो देहटा कहि दउची एमिति का धोखा देले अरे केमिति मु बचिबी एक्स माडुराड़ो खाई कहूचिलो मुठिया ठिया मरी जीवी मुठिया ठिया मरी जीवी भाई आउ गोटे पैक बनेबी अबे चुप हाउ बते कणे की दे मु अणे की टेकी देबी तोरा कोण हबो भातटे हब हब डालीटे हब हब भातटे हब हब डालीटे हब हब आउ पनीर खपते खस आ मालिक सहीटा भी हबो हब हब ଏଟା ଭଲଟା ଦେଖା ଭଲ ଲାଗିବ ମାମା ରାନ୍ଧେ ତାମାନେ ମୁଁ ବି ଫିଷ୍ଟିର ଭାଗ ନେନି ଫାଇନାଲି ସବୁ ସରିଗଲା ପରେ ଆମେ ଖାଇବା ପାଇଁ ବସିଗଲୁ ନା ମା କାକି ମୁଁ ମୋ ଭଉଣୀ ସମସ୍ତେ ଖାଇଦେଲୁ ଆଗରେ ଭାଇ ଦି ଭାଇ ଖାଇ ଦେଇଥିଲେ ନା ଆମର ଆମେ ସାଙ୍ଗରେ ବସି ଖାଇଦେଉଛୁ ଚିକେନ ମାମା ତମେ ରାତିକୁ ଥାଅ ଏସବୁ ଧୋଇବ କିଏ ଠିକ୍ ଅଛି ଟେଣ୍ଟଣା ଭୋଜିକୁ ଆସି ଖାଇସାରି ପଳାଉଥିଲେ ବ୍ୟକ୍ତି ଜଣକ ତାଙ୍କୁ ଆମେ ଧରି ଦେଇଛୁ ବାସନ ଧୋଇବା ପାଇଁ ଯେଉଁ ଗୀତ ଗାଇ ରିଲ୍ସ ବନାଉନଥିଲ ଆଉ ବାପ ଘରେ ଲାଗୁନାହିଁ ମନ ଦିନରେ ଦେଖୁଛି ମୁଁ କେତେ ସପନ ତାରି ନତିଜା ଏଇଟା ହେଲା ନୂଆ ବରଷରେ ନୂଆ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି